ଘଟଣା ଜନିତ ବୀମା ସୁବିଧା ମଧ୍ୟ ରହିଛି କାଳିଆ ଯୋଜନାରେ, ଯାହାଦ୍ୱାରା ପ୍ରାୟ 57 ଲକ୍ଷ ଚାଷୀ ପରିବାର ଉପକୃତ ହେବେ। ଆମର ଚାଷୀ ମାନଙ୍କ ପାଇଁ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କରିଛନ୍ତି, ଆଉ ଆକ୍ସିଡେଣ୍ଟ କେସ୍ରେ ଆଉ ନର୍ମାଲ ଡେଥ୍ରେ ବି ବହୁତ ଉପକୃତ ଚାଷୀ ହେବେ, ବହୁତ ଲାଭ ପାଇବେ। ଖାଲି କୃଷକ ନୁହେଁ, ଯେଉଁମାନଙ୍କର ବିଲ ଅଛି ସେମାନଙ୍କୁ ଦେଉଛନ୍ତି, ଯେଉଁମାନଙ୍କର ବିଲ ନାହିଁ ସେମାନଙ୍କୁ ଦେଉଛନ୍ତି, ନାମମାତ୍ର କୃଷି ଓ ଯିଏ ଅକର୍ମଣ୍ୟ କୃଷି ସମସ୍ତଙ୍କୁ ବର୍ତ୍ତମାନ ଏହି ଯୋଜନାରେ ଭର୍ତ୍ତି କରୁଛନ୍ତି। ଏଣିକି ଚାଷ ପାଇଁ ବିନା ସୁଧାରେ 50,000 ଟଙ୍କାର ଋଣ ମଧ୍ୟ ଚାଷୀ ଭାଇମାନଙ୍କୁ ଯୋଗାଇ ଦିଆଯିବ କାଳିଆ ଯୋଜନା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଇତିହାସ ସୃଷ୍ଟି କରିଛନ୍ତି, ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଥିବା କାଳିଆ ଯୋଜନା ଆରମ୍ଭ କରି କାଳିଆ ଯୋଜନାରେ ଆମ ରାଜ୍ୟର ପ୍ରାୟ 92% ଚାଷୀ ଏବଂ ସବୁ ଭୂମିହୀନ ଶ୍ରମିକ ହେବେ ଉପକୃତ। ସମସ୍ତଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ ଟଙ୍କା, ରହିବ ଯୋଜନାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା। ଏ କାଳିଆ ଯୋଜନାରେ ସବୁ ଚାଷୀ ଭାଇଙ୍କର ମନକୁ ଏଇଟା ଛୁଇଁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସାରା ଭାରତରେ ଏକ ନମ୍ବର ହେଉଛନ୍ତି, ସବୁଠାରୁ ନମ୍ବର ୱାନ୍ ଯୋଜନା କାଳିଆ ଯୋଜନା। ମୁଁ ଚାଷୀ, କାଳିଆ ଯୋଜନା ପାଇଁ ଖୁସି। ଏହି ପ୍ରଗତିଶୀଳ ଯୋଜନା କୃଷିକୁ କରିବ ଉନ୍ନତ, କୃଷକଙ୍କୁ କରିବ ସଶକ୍ତ, କ୍ଷେତରେ ଲହରିବ ସୁନ୍ଦର ଫସଲ ଆଉ ଚାଷୀ ଭାଇ ମୁହଁରେ ଖୁସି। ମୁଁ ଜଣେ ଭାଗ ଚାଷୀ, ବହୁ ପୂର୍ବରୁ ମହାଜନଙ୍କ ପାଖରୁ କର୍ଜ କରି ଚଳୁଛୁ। ଆମର କିଛି ନଥିଲା, କର୍ଜକୁ ଆମେ ଖୁସି ସୁଝି ପାରୁ। ସାରବାର ପାଖରେ ପଇସା ଆମେ ଦେବୁ, 6-5 ଟଙ୍କା ସୁଝିବ।